ଜୟ ଜଗନ୍ନାଥ। ଜାଣିଛନ୍ତି, ଖରାଦିନ ଆସିଲେ ସବୁବେଳେ ଇଚ୍ଛା ହୁଏ ଫ୍ରିଜ୍ରୁ କିଛି ଥଣ୍ଡା ଥଣ୍ଡା କାଢ଼ିକି ଖାଇବାକୁ। ବିଶେଷ କରି ଯଦି କିଛି ମିଠା ମିଳିଯାଏ, ତାହେଲେ ତ ମନ ଏକଦମ ଶାନ୍ତି ହେଇଯାଏ। ଆଜି ଯେତେବେଳେ ଅଚାନକ ଭାବିଲି କି କିଛି ମିଠା ବନେଇବି, ତାହେଲେ ମୋର ସବୁଠୁ ଫେଭରାଇଟ୍ ମନେ ପଡ଼ିଲା ଫ୍ରୁଟ୍ କଷ୍ଟାର୍ଡ଼। ଚାଲିଗଲି ସିଧା କିଚେନକୁ। ଝଟପଟ ଟିକେ କ୍ଷୀର ବସେଇଲି। ସେଥିରେ ଚିନି ଆଉ ଇଲାଇଚି ଗୁଣ୍ଡ ମିଶାଇଦେଲି। କି ଖୁସବୁ! ତାପରେ କଷ୍ଟାର୍ଡ଼ ପାଉଡ଼ର ଘୋଳ ମିଶାଇ ତାକୁ ଟିକେ ଟିକେ ଭଲସେ ଫୁଟେଇଦେଲି। ଯେତେବେଳେ କଷ୍ଟାର୍ଡ଼ଟା ଥଣ୍ଡା ହେଇଗଲା, ଫ୍ରିଜ୍ରୁ ସବୁ ଫ୍ରେଶ୍ ଫ୍ରୁଟ୍ ଆଣିକି କାଟିଦେଲି। ଆମ୍ବ, ଅଙ୍ଗୁର, ସେଉ, ଡାଳିମ୍ବ, ସବୁ କିଛି ସବୁଠୁ ଗୋଟେ ଭଲ ବଢ଼ିଆ ବାଉଲରେ ମିଶାଇ ଯେତେବେଳେ ଗୋଲାପ ପାଖୁଡ଼ାରେ ଟିକେ ସଜେଇଦେଲି, ଆହା, ଦେଖିକି ମନ ଖୁସି ହେଇଗଲା। ବିଲକୁଲ ଦୋକାନ ଭଳି ଲୁକ୍ ଆଉ ସ୍ୱାଦ ହେଲେ ଏକଦମ ଲାଜବାବ। ଆପଣମାନଙ୍କୁ ଫ୍ରୁଟ୍ କଷ୍ଟାର୍ଡ଼ ଭଲ ଲାଗେ? ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ ଆଉ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।